ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣିଥରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ବଲାଙ୍ଗୀର ଗସ୍ତ। ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ଅନୁଷ୍ଠିତ ଏକ ସଭାରେ ଯୋଗ ଦେବା ପାଇଁ ବଲାଙ୍ଗୀର ଗସ୍ତ କରିଥିବା ବେଳେ ଭାରତୀୟ ଜନତା ପାର୍ଟି ଓ ମହିଳା ମୋର୍ଚ୍ଚା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଜେଲ୍ ଭରୋ ଆନ୍ଦୋଳନ କରି ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିଥିବା ବେଳେ ବଲାଙ୍ଗୀର ପୁଲିସ୍ ଭାରତୀୟ ଜନତା ପାର୍ଟିର 20 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିଛି। ଆଜି ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଆନ୍ଦୋଳନ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇ ବିଭିନ୍ନ ପ୍ରସଙ୍ଗରେ ଦାବି ପୂରଣ ହୋଇନାହିଁ। ସେ କ'ଣ ପାଇଁ ବଲାଙ୍ଗୀର ଆସି ନିର୍ବାଚନକୁ ଦୃଷ୍ଟିରେ ରଖି ଲୋକଙ୍କୁ ଭୁଆ ବୁଲେଇବେ ବୋଲି ପାର୍ଟି ପକ୍ଷରୁ କୁହାଯାଇଛି। ଶ୍ରୀରମସ୍କା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିର୍ଯାତନା ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଆଦିବାସୀ ସଂଘ। ଶ୍ରୀରମସ୍କା ଆବାସିକ ବିଦ୍ୟାଳୟରେ ଜୈନିକ ନାବାଳିକା ଆଦିବାସୀ ଛାତ୍ରୀଙ୍କ ପ୍ରତି ଲଜ୍ଜାକର ଘଟଣା ସମଗ୍ର ମାନବ ସଭ୍ୟତା ପ୍ରତି କଳଙ୍କିତ କରିଥିବା ବେଳେ ପୁଲିସ୍ ପ୍ରଶାସନ କେବଳ ସ୍କୁଲର ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କୁ ଗିରଫ କରିଛି ସତ, କିନ୍ତୁ ବାସ୍ତବରେ ଏହି ଲଜ୍ଜାକର ଘଟଣାରେ ସମ୍ପୃକ୍ତ ଅନ୍ୟାନ୍ୟ ରାଜନେତା ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯେଉଁମାନେ ନିୟମିତ ଶ୍ରୀରମସ୍କାରରେ ରାତ୍ରିଯାପନ କରୁଥିଲେ ସେମାନଙ୍କ ସମ୍ପୃକ୍ତି ସମ୍ପର୍କରେ ପୁଲିସ୍ ପ୍ରଶାସନ ଓ ରାଜ୍ୟ ସରକାର ଘଣ୍ଟ ଘୋଡ଼ାଇବା ପାଇଁ ହୀନଚକ୍ରାନ୍ତ କରିଛନ୍ତି। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କ ପଛରେ ବହୁ ପ୍ରଭାବଶାଳୀ ଲୋକଙ୍କ ସମ୍ପର୍କ ଥିବାରୁ ତଦନ୍ତରେ ଶିଥିଳତା ହେବାରେ ଦେଖାଦେଇଛି। ତେଣୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଓ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଦିବାସୀ ସଂଘ ଦାବି କରିଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ସଂଘ ସଭାପତି ରାମଚନ୍ଦ୍ର ମାଝୀ, ସମ୍ପାଦକ ହାରୁ ମାଝୀ ଓ ଆଦିସ୍କନ୍ଦ ସମାଜ ସଭାପତି ମହେନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଉପସଭାପତି ବାଜରା ବୈ, ନାରୀନେତ୍ରୀ ଦ୍ରୌପଦୀ ମାଝୀଙ୍କ ପ୍ରମୁଖଙ୍କ ସମେତ ହଜାର ହଜାର ସଂଖ୍ୟାରେ ଆଦିବାସୀ ଓ ମହିଳା ପୁରୁଷ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବାଜା ବଜାଇ ବ୍ଲକ ସମ୍ମୁଖରେ ପ୍ରତିଭା ସ୍ଥଳକୁ ପହଞ୍ଚିଥିଲେ। ସେଠାରେ ରାମଚନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଘଟିଛେ ଗୋଟେ ଝିଅ ପ୍ରତି ଅମାନୁଷିକ ଘଟଣା ଘଟିଛେ, ତାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଯେଉଁମାନେ ଦୋଷୀ ଅଛନ୍ତି ପାଖରେ ସେମାନଙ୍କୁ କେମିତି କରି ଭଣ୍ଡ ଘଟୁଛେ ସରକାର ତରଫରୁ ସେଟା ଖୁଲାସା ହଉ, ଆର୍ ସେମାନଙ୍କୁ ଗୋଟେ ଜୁଡ଼ିସିଆଲ ତଦନ୍ତ ମାଧ୍ୟମରେ ଅଣାଯାଉ, ଆର୍ ସେମାନଙ୍କୁ ଗିରଫ କରାଯାଉ, ଏଇଟା ଆମର ଦାବି ଅଛେ। ଆଉ ଯଦି ନାଇଁ ହେବା ଆମ ଆଗାମୀ ଦିନରେ ଏଇ ଆନ୍ଦୋଳନଟା ଥମୁଡ଼ାମପୁରରୁ ଭବାନୀପାଣ୍ଡା, ଭବାନୀପାଣ୍ଡାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବା, ଏଇଟା ଆମର ଆଦିବାସୀ ସଂକଳ୍ପ ନେଇ ଚାଲିଛେ। ଆଜି ଆମେ 24 ତାରିଖ ଯେନ୍ ରଖିଥିଲୁ, ଯେହେତୁ ଆମର ପୁଷ୍ପରବ ଥିଲା ବୋଲି କରି ଆମେ ତାକୁ ଯେନ୍ ଶ୍ରୀମସ୍କା ଆଦିବାସୀ ଝିଅ ଉପରେ ଯାହା ଅତ୍ୟାଚାର ହେଇଛେ ତାର ପ୍ରତିବାଦରେ ଆଜି ଆମେ ଏଇ ସଭାଟା କରିଥିଲୁ। ତାତେ ଆଜ୍ଞା ନର୍ଜି କେ ଯଦି ସ୍କୁଲରେ ଡାକି ନେଲା, ସ୍କୁଲରେ ଡାକି ନେଇ ଆଜ୍ଞା ନିଜର ମୋର ପାଠ କଲା, ପାଠ ସେ ମନର କଲା ଆଜ୍ଞା, ତାକେ ଗରିବ ଜି କେ ନେଲା ଏମିତି ଅବସ୍ଥା କରିଛି ଆଜ୍ଞା, ତାକେ ଫାଶି ଦିଆ ତ ନାହିଁ, ତାକେ ନାଇଁ ଛଡ଼ା ତ। ଆଦିବାସୀ ସଂଘଙ୍କ ତରଫରୁ ମୋତେ ଦେଇଛନ୍ତି, ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି, ସାତ ଦଫା ଦାବି ମୋତେ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଆମ କଲେକ୍ଟର ସାର୍ଙ୍କୁ ପଠାଇଛି, ତାଙ୍କ ତରଫରୁ ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲେଖିକି ଦେଇଛନ୍ତି ଆମେ ପଠାଇବୁ। ଉଜ୍ଜଳ ସ୍ୱାଭିମାନ ଉତ୍ସବ ଆଜି କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆଠାରେ ଅନୁଷ୍ଠିତ ହୋଇଛି। ଉତ୍ସବରେ ସ୍ୱଚ୍ଛ ଇନ୍ଧନର ବ୍ୟବହାର ଓ ଉପଯୋଗିତା ବିଷୟରେ ଜନସଚେତନତା ବୃଦ୍ଧି କରାଯାଇଥିଲା। ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ପାଇଁ ପାଇଥିବା ହିତାଧିକାରୀଙ୍କ ସହିତ ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଯାଇଥିଲା। କେସିଙ୍ଗାସ୍ଥିତ ଆମ୍ବେ ଗ୍ୟାସ୍ ସର୍ଭିସ୍ ଓ ଉଜ୍ଜଳାସ୍ଥିତ ଜ୍ୟୋତି ଗ୍ୟାସ୍ ସର୍ଭିସ୍ର ସଦସ୍ୟମାନେ ଏହି ଉତ୍ସବରେ ଗ୍ୟାସ୍ ବ୍ୟବହାର ସମୟରେ ଦୁର୍ଘଟଣାରୁ ସୁରକ୍ଷା ପାଇବାକୁ ନେଇ ଦର୍ଶକମାନଙ୍କୁ ସଚେତନ କରାଇଥିଲେ। ଗତକାଲି କନ୍ଧମାଳ ଜିଲ୍ଲାରେ 2 ସ୍ଥାନରେ ଗାଡ଼ି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏକ ଡିଜେଲ ବୋଝେଇ ଟ୍ୟାଙ୍କର ଭାରସାମ୍ୟ ହରାଇ ଜି ଉଦୟଗିରି ପଣସ ବାଙ୍କିଠାରେ ଘାଟି ତଳକୁ ଖସିଯିବା ଫଳରେ ଟ୍ୟାଙ୍କର ଟିଓଲଟି ପଡ଼ି ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣାରେ ଡ୍ରାଇଭରର ମୁଣ୍ଡ, ହାତ ଗୋଡ଼କୁ ପ୍ରବଳ ମାଡ଼ ହୋଇଛି। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ସେହିପରି ନୂଆଗାଁ ବ୍ଲକ ଗନ୍ଦିଆ ପଞ୍ଚାୟତର ମିଡ଼ିଆଗାଣ୍ଡର ଗ୍ରାମରେ ଗୋଟିକିଆଠାରେ ଏକ ଟ୍ରାକ୍ଟର ଓଲଟି ପଡ଼ିବାରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ବାଲିଗୁଡ଼ା କାମରା ସାହିଠାରେ ଏକ ଦୁଃଖଭରା ଘଟଣା ଘଟିଛି। ଖବର ଅନୁଯାୟୀ ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ବଣ୍ଡଗୁଡ଼ା ଗ୍ରାମର ଚକ୍ରବର୍ତ୍ତୀ ପ୍ରଧାନଙ୍କ ଝିଅ ସତ୍ୟଭାମା ପ୍ରଧାନ ବୟସ 30 ବର୍ଷ ହେବ। ସେ ଶିକ୍ଷୟିତ୍ରୀ ଜଣକ ନିଜ ଓଢ଼ଣୀରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି। ଘଟଣା ପ୍ରକାରରେ ସକାଳ ସମୟରେ ଏହି ଘଟଣା ଘଟିଥିଲେ ମଧ୍ୟ କେହି ଜାଣିପାରିନଥିଲେ। ଶିକ୍ଷୟିତ୍ରୀ ଜଣକ ବାଟଗୁଡ଼ା ପଞ୍ଚାୟତର ଲଦାମିଲା ପ୍ରାଥମିକ ସ୍କୁଲରେ ଶିକ୍ଷା ସହାୟକ ଭାବରେ ଚାକିରି କରୁଥିଲେ। ସେ 2 ବର୍ଷ ହେବ କାମନା ସାହି କୈଶିକ ସାହୁ ଘରେ ଭଡ଼ା ରହୁଥିଲେ, କିନ୍ତୁ ଦିନସାରା ଘରର କବାଟ ଦୁଇପଟୁ ବନ୍ଦ ରହିଥିବାରୁ ସାହି ପଡ଼ିଶା ଡାକିଥିଲେ, କିନ୍ତୁ ଭିତରୁ କୌଣସି ପ୍ରତିକ୍ରିୟା ଆସିନଥିଲା। ଏ ବିଷୟରେ ପୁଲିସକୁ ଖବର ଦେବା ପରେ ପୁଲିସ ଘରର କବାଟ ଭାଙ୍ଗି ଭିତରେ ଝିଅଟି ଫ୍ୟାନ୍ରେ ଓଢ଼ଣୀ ଲଗାଇ ଝୁଲି ମୃତ୍ୟୁବରଣ କରିଥିବା ଦେଖିବାକୁ ପାଇଥିଲା। ଶିକ୍ଷୟିତ୍ରୀଙ୍କ ପାଖରୁ ଏକ ସୁଇସାଇଡ୍ ନୋଟ୍ ପୁଲିସ ପାଇଥିଲା, ଏଥିରେ ମୋର ମୃତ୍ୟୁ ପାଇଁ ମୁଁ ନିଜେ ଦାୟୀ ଅଟେ ବୋଲି ଲେଖାଯାଇଥିବା ଜଣାପଡ଼ିଛି। ସନ୍ଧ୍ୟା 7 ହୋଇଯିବାରୁ ଶବ ବ୍ୟବଚ୍ଛେଦ ଆଜି ସକାଳୁ କରାଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଡାହାଣିଆ ଗାଁରେ ଘଟିଛି ଅଭାବନୀୟ ଘଟଣା।
ଗାଁ ଦାଣ୍ଡରେ ଅଙ୍ଗନବାଡ଼ି ଦିଦିଙ୍କୁ ଉଲ୍ଲଘ୍ନ କରି ମାଡ଼ ମରାଯାଇଛି। ଅଙ୍ଗନବାଡ଼ି ରୋଷେଇରେ ଅନିୟମିତତା ଅଭିଯୋଗରେ ଦିଦିଙ୍କୁ ଆକ୍ରମଣ କରିଛନ୍ତି ଗାଁର କିଛି ମହିଳା ଏବଂ ଯୁବକ। ମହିଳାଙ୍କୁ ମାଡ଼ ମାରିବା ସହ ଚଲାଇ ଚଲାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ରାଜକନିକା ଥାନାରେ ଅଙ୍ଗନବାଡ଼ି କର୍ମୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନାହିଁ। ମୁଁ ନିଶ୍ଚିତ ଭାବରେ ଏଇଟା କହିବି ଯେ ଜଣେ ସ୍ତ୍ରୀ ଲୋକ ଯେକୌଣସି ଭୁଲ କରୁ ବା ଠିକ କରୁ ତାକୁ ଏଭଳି ଭାବରେ ଅମାନବୀୟ ଅତ୍ୟାଚାର କରିବା ଉଚିତ ନୁହେଁ। ତାଙ୍କର ଯଦି ଗ୍ରାମବାସୀଙ୍କର କୌଣସି ଅଭିଯୋଗ ଥିଲା ସେ ମୋତେ ଜଣେଇ ପାରିଥାନ୍ତେ, ଆମେ ଉଚିତ ପଦକ୍ଷେପ ମଧ୍ୟ ନେଇପାରିଥାନ୍ତୁ। କିନ୍ତୁ କିଛି ନ ଜଣାଇ ହଠାତ୍ ଗୋଟେ ଅଙ୍ଗନବାଡ଼ି ୱାର୍କର ଉପରେ ଗୋଟେ ସ୍ତ୍ରୀ ଲୋକ ସିଏ ଏମାନେ ଅତ୍ୟାଚାର କରିବା ଏଭଳି ଏଇଟା ଜମା ଗ୍ରହଣୀୟ ନୁହେଁ। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ, ଯାହାଫଳରେ ସେମାନେ ଏମିତି ଶିକ୍ଷା ଲାଭ କରନ୍ତୁ ଯେ ଆମେ ସ୍ତ୍ରୀ ଲୋକମାନଙ୍କ ଉପରେ ଅତ୍ୟାଚାର କଲେ ଗୋଟେ ରାସ୍ତା ମଝିରେ କି ପ୍ରକାର ଦଣ୍ଡ ଆମକୁ ସରକାର ବିଧାନ କରିଛି। କେନ୍ଦୁଝର ଜିଲ୍ଲା ଜୁମ୍ପୁରା ବ୍ଲକ ବଡ଼ନେଉଳି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଶିବ ପାର୍ବତୀ ନାମକ ଏକ ଘରୋଇ ବସ୍ ଧକ୍କା ଦେବା ଫଳରେ ଚନ୍ଦ୍ରଶେଖର ମୁଣ୍ଡାଙ୍କର ମୃତ୍ୟୁ ହୋଇଛି। ଚନ୍ଦ୍ରଶେଖର ମୁଣ୍ଡା ସ୍କୁଟିରେ ଧାନ ବିକ୍ରି କରିବାକୁ ଯାଉଥିବା ସମୟରେ ବିପରୀତ ଦିଗରୁ ବସ୍ଟି ତାଙ୍କୁ ଧକ୍କା ଦେଇଥିଲା, ଫଳରେ ସେ 40-50 ମିଟର ଘୋଷାରେ ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ସେ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରି ଗାଡ଼ି ଚଳାଚଳକୁ ବିରୋଧ କରିଛନ୍ତି। ବାରିଆ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଜାତୀୟ ଭୋଟର ଦିବସ ପାଳିତ ହୋଇଛି। ଆଜି ସକାଳ 8 ଘଟିକା ସମୟରେ ଆନନ୍ଦପୁର ମହାବିଦ୍ୟାଳୟ ଓ କନକ ମଞ୍ଜିର ମହାବିଦ୍ୟାଳୟ ଶାଳପଡ଼ା ଏବଂ ସ୍ୱେଚ୍ଛାସେବୀ ସଂଗଠନ ବୁଦ୍ଧିଜୀବୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଆନନ୍ଦପୁର ସହର ପରିକ୍ରମା କରି ଆନନ୍ଦପୁର ମହାବିଦ୍ୟାଳୟଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭା କାର୍ଯ୍ୟକ୍ରମରେ ଆନନ୍ଦପୁର ଅଧ୍ୟକ୍ଷ ରମାକାନ୍ତ ନାୟକଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ଆନନ୍ଦପୁର ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ହରିଚନ୍ଦ୍ର ବାରିକ ଯୋଗଦାନ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ତୋରାଣୀ ପୋଖରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟତ୍ରୀ ସୁଜାତା ସ୍ୱାଇଁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ଶିକ୍ଷୟତ୍ରୀ ଛାତ୍ରୀ ନିବାସରେ ରହୁଥିବା କିଛି ଛାତ୍ରୀମାନଙ୍କୁ ଅନେକ ସମୟରେ ବିଭିନ୍ନ କାମରେ ନିୟୋଜିତ କରିବା ସହ କାମ ନକଲେ ମାଡ଼ ମାରିଥିବା ନେଇ ଛାତ୍ରୀମାନେ ନିଜ ଅଭିଭାବକମାନଙ୍କୁ ଜଣାଇବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାପରେ ଅଭିଭାବକ ଓ ଗ୍ରାମବାସୀମାନେ ଶିକ୍ଷୟତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ଲଗାଇ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧରି ଧାରଣାରେ ବସିବା ପରେ ଘଟଣାସ୍ଥଳରେ ଘଟଗାଁ ବିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ, ମାତ୍ର ଉତ୍ତେଜିତ ଲୋକେ କାର୍ଯ୍ୟାନୁଷ୍ଠାନ ନ ନେବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ତେବେ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା, ତେବେ ସମ୍ପୃକ୍ତ ଶିକ୍ଷୟତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ବିଓ ପ୍ରତିଶ୍ରୁତି ଦେବା ପରେ ଧାରଣାରେ ହଟିଥିଲେ। ଶାଢ଼ୀ ସଫା କରା କରନ୍ତି, ଶନିବାର ଦିନ ସବୁଦିନ କହିକି ଯାଆନ୍ତି ଆଉ ମୋର ଶାଢ଼ୀ ସଫା କରିକି ସଫା କରିଦେବୁ, ଯଦି ସଫା କରି ନଥିବୁ ମାଡ଼ ଖାଇବୁ ବୋଲି କହି ଦେଇକି ଯାଆନ୍ତି। ଆଉ ତାଙ୍କୁ ବି ଭାତ ବି ନେଇଦେବୁ, ଯଦି ନାଇଁ ଯୋଗେଇଥିଲେ ଆମକୁ ପିଟନ୍ତି। ସବୁଦିନ ତାଙ୍କୁ ଭାତ ବି ନେଇଦେଉ, ତାଙ୍କର ଥାଳି ବି ମାଜିଦେଉ, ସବୁ ମାଜିକି ଦେଇକି ରଖିଦେଉ। ଆଉ ତାଙ୍କର ଯେତେବେଳେ ଅଫିସର ମାନେ ଆସିଥାନ୍ତି ସେତେବେଳେ ଦିଦି ଆମକୁ କୁହନ୍ତି ଏମିତି, ଅଫିସର ମାନେ ଆସିଲେ ଆଉ ତମେ କିଛି କାମ କରିବ ନାହିଁ, ଯାହା ପଚାରିବେ ତାହା କହିବ ବୋଲି କହି ଦେଇକି ଯାଆନ୍ତି। ଆମର ସାର ଦେଖନ୍ତୁ, ଇଏ ସାର 1931 ମସିହାରେ ତୋରାଣୀପୁରୀ ପ୍ରାଥମିକ ବିଦ୍ୟାଳୟ, ଏ ସ୍କୁଲରେ 15 ବର୍ଷ ହେଇଗଲାଣି। 3 ଜଣ ମାଷ୍ଟରାଣୀ ଅଛନ୍ତି, କବିତା ସ୍ୱାଇଁ ଆଉ ତାଙ୍କ ଭଉଣୀ ସୁରତା ସ୍ୱାଇଁ। ଏମାନେ ଛୁଆମାନଙ୍କୁ ସ୍କୁଲରେ ବହୁତ ପ୍ରକାର ଟର୍ଚର କରୁଛନ୍ତି, ଛୁଆମାନଙ୍କୁ ସ୍କୁଲରେ ଯୋଉ ବାଡ଼ି ବଗିଚା କରିଛନ୍ତି ସେ ବଗିଚାରେ ପାଣି ଦିଆ କରୁଛନ୍ତି, ସାର ଦିଆ କରୁଛନ୍ତି, ଦିଦିଙ୍କ ଲୁଗା ସଫା କରୁଛନ୍ତି, ଯୋଉ ଛୁଆ ପାଇଖାନା ସଫା କରୁଛନ୍ତି, ଯୋଉ ଛୁଆ ନ ଶୁଣିଲା ସେ ଛୁଆକୁ ମାଡ଼ ମାରୁଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କନ୍ଦେଇପୋଷିଠାରେ ଗୁରୁବାର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ କେନ୍ଦୁଝର ଜିଲ୍ଲାସ୍ତରୀୟ ଉଜ୍ଜଳା ସ୍ୱାଭିମାନ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ପାଟଣା, ସାରପଡ଼ା, ସଦର, ଝୁମ୍ପୁରା ଓ ଚମ୍ପୁଆ ବ୍ଲକ ଅଞ୍ଚଳରୁ ପାଖାପାଖି 5,000 ମହିଳା ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଖିଳେଶ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ଏଥିରେ ପ୍ରାରମ୍ଭରେ କେନ୍ଦ୍ର ପେଟ୍ରୋଲିୟମ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ମେନକା ସଞ୍ଜୟ ଗାନ୍ଧୀଙ୍କ ଦ୍ୱାରା ସଭାରେ ଯୋଗ ଦେଇଥିବା ମହିଳାମାନଙ୍କୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଶିଶୁକନ୍ୟାଙ୍କ ସୁକନ୍ୟା ଯୋଜନାଠାରୁ ଆରମ୍ଭ କରି ମାତୃବନ୍ଦନା ଉଜ୍ଜଳା ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ମୟୂରଭଞ୍ଜର ଅଗ୍ରଣୀ ମହିଳା ସଂଗଠନ ପଦ୍ମମାଳୀ ମହିଳା ସଂଗଠନ ତରଫରୁ ବେତନଟୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଗେନ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଛି। ସେ ସଭାରେ ଅତିଥି ଭାବରେ ସଂଗଠନର କାର୍ଯ୍ୟକାରୀ ସଭାପତି ଗୀତାଞ୍ଜଳ ଭୂୟାଁ, ସମ୍ପାଦିକା ପ୍ରଭାତୀ ମହାନ୍ତି, କାର୍ଯ୍ୟାଳୟ ସମ୍ପାଦିକା ସସ୍ମିତା ଦଳ ମହାନ୍ତ, କୋଷାଧ୍ୟକ୍ଷା ବିନୋଦୀ ମହାନ୍ତ ପ୍ରମୁଖ ଯୋଗଦାନ ଦେଇଥିଲେ।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.lanchodisha.com ରେ। ରହୁଛୁ, ନମସ୍କାର।